ଉପରୁ ତଳ ଚାରିଆଡ଼େ ମାତିଛି ଦୁର୍ନୀତିର ଚେର। ଯେତେ ଖୋଜିଲେ ସେତେ ବାହାରୁଛି ଦୁର୍ନୀତିର ନୂଆ ନୂଆ ଘଟଣା। ଏମିତି କିଛି ଦୁର୍ନୀତିର ଘଟଣା ଶୁଣିଲେ ଆପଣ ତାଜୁବ ହୋଇଯିବେ। ଛୋଟ ସ୍କୁଲର ଦୁର୍ନୀତିର ଚେର କେମିତି ଗୋଟିଏ ବ୍ଲକ ଯାଏ ମାତି ଯାଇଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହଁ ଆଜ୍ଞା, ଦୁର୍ନୀତିର ଗନ୍ତାଘର ପାଲଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଆମ୍ବପୁଆ ପଞ୍ଚାୟତର ଟିକରପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ମାଙ୍କଡ଼ ଖାଉଛି ଫିଙ୍ଗା ହୋଇଥିବା କୁଡ଼ କୁଡ଼ ଭାତ ଆଉ ଡାଲି। ଥରେ ଦେଖନ୍ତୁ ଏ ଡାଲିକୁ, ସ୍କୁଲ ପିଲାଙ୍କ ପାଇଁ ଆସିଛି ମଧ୍ୟାହ୍ନ ଭୋଜନ, କିନ୍ତୁ ଖାଉଛି ମାଙ୍କଡ଼। ଇଏ ହେଉଛି ଦୁର୍ନୀତିର ବିକଳ ଚିତ୍ର। ଏଇ ଛୋଟ ବିଦ୍ୟାଳୟରେ ଚାଲିଛି ଖୁଲମ ଖୁଲା ଦୁର୍ନୀତି। ତେବେ ଏଭଳି ଘଟଣାର ସମ୍ପୃକ୍ତ ଅଛନ୍ତି ଜଣେ ପ୍ରଧାନ ଶିକ୍ଷକ। ଅଭିଯୋଗ ଯେ କ'ଣ ଆଜ୍ଞା, ଆମ ସ୍କୁଲର ତିନି ଜଣ ଛାତ୍ର ଆସନ୍ତାକାଲି ଯେଉଁ ଛୋଟ ଛୋଟ ଚାକୁରେ ତାଙ୍କେ ନିଜେ ନିଜେ ଖଣ୍ଡିଆ ଖାବରା ହେଇଛନ୍ତି, ଇଏ ତାକୁ ସିଏ ତାକୁ ହେଇକିରି ଖଣ୍ଡିଆ ଖାବରା ହେଇଛନ୍ତି। ଆଉ ଏଇଠି କହିଲେ ଆମର କିଏ ଗୁହାରି ଶୁଣିବାକୁ ନାହିଁ। ସେ କହିଲେ ଆମେ ଆସିବା ପରେ ସିଏ ଆଉ ଥରେ ସେଇ ଜିନିଷଟା ଗୋଟେ ଚେଞ୍ଜ କରିକିରି ତାଙ୍କ ମନମାନି କରିକି ତାଙ୍କେ ତାଙ୍କ ହିସାବରେ ଗୋଟେ କମିଟି ତିଆରି କରି ରଖିଛନ୍ତି, ଯେଉଁଟାକି ସ୍କୁଲରୁ କିଏ ଦାୟିତ୍ୱ ବୁଝୁନାହାନ୍ତି। ସେଥିପାଇଁ ଆମେ କମ୍ପ୍ଲେନ୍ କରିବା ହାତେ ସିଏ ଶୁଣୁନାହାନ୍ତି, ଯେ ସିଏ ତ ନିଜେ ଚାହୁଁନାହାନ୍ତି ସେଇଟା ସ୍କୁଲ କିନ୍ତୁ ଭଲ ହେଉ ବୋଲି, ସେଥିପାଇଁ ତାଙ୍କେ ସେଇଟା ଚାହୁଁନାହାନ୍ତି। ଆଉ ଆମର ଅଭିଯୋଗ ଯେ ସ୍କୁଲ ଗାଁ ମାଧ୍ୟମରୁ ଗୋଟେ କମିଟି ହଉ, ଗାଁ ସ୍କୁଲଟା ଆମର ଭଲରେ ଚାଲୁ, ପିଲାମାନଙ୍କର ଭବିଷ୍ୟତ ଭଲରେ ହଉ। ତାଙ୍କୁ ପ୍ରଶାସନର ଡର ଅଛି ନା ଭୟ? ଆଠଟି ଶ୍ରେଣୀ ପାଇଁ ପାଞ୍ଚ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୁଲୁ ସେଠୀ ମାସକୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିଦ୍ୟାଳୟରେ ଅନୁପସ୍ଥିତ ରହୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି ଓ ବିଦ୍ୟାଳୟର ସମସ୍ତ ଅବ୍ୟବସ୍ଥାଠାରୁ ବଳି ଜାଳିଛି ସ୍କୁଲର ଅବ୍ୟବସ୍ଥା। ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବାକୁ ବସିଥିବା ବେଳେ ଜଣେ ଛାତ୍ର ଆଉ ଜଣେ ଛାତ୍ରକୁ ଜ୍ୟାମିତି ବାକ୍ସରେ ଥିବା ପେନ୍ସିଲର କଟା ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ସାର୍, ଆକ୍ଚୁଆଲି କାଲି କ'ଣ ହୋଇଛି ବୋଲେ ପିଲାଙ୍କର ଖାଇବା ଛୁଟି ହୋଇଥିଲା। ଖାଇବା ଛୁଟି ସମୟରେ ଆମେ ଅଫିସରେ ଥିଲୁ, ତ ଖାଇବା ସମୟରେ ପିଲାମାନେ କମ୍ପ୍ଲେନ୍ କଲେ ଯେ ସାର୍ ଏମିତି ଏମିତି, ଆଉ ସିଏ କେଉଁ ପିଲା ଚାକୁ ଲଗେଇଦେଲା ପଛଆଡ଼ୁ ମୋର। ତ ସେଇ ଛୋଟ ପିଲାମାନେ ଦେଖନ୍ତୁ ଆଜ୍ଞା, ଏବେ କମ୍ପାସରେ ଯେଉଁ ରହୁଛି ଚାକୁ, ସେଇ ଚାକୁ ବୁଝିଲେ କି? ତ ସେଇ କିଏ ଜଣେ ଆଣିଥିଲା, ସିଏ କହିଲେ କି ମୁଁ ଦେଖିନି ପଛଆଡ଼ୁ କିଏ ଲଗେଇଲା। ସେ ପିଲାମାନଙ୍କ ଭିତରେ କହିବା କହି ଭିତରେ ସିଏ ଇଏ ଆ ନା କହୁଛି, ସିଏ ତା ନା କହୁଛି, ତଥାପି ପିଲାମାନଙ୍କୁ ତାଗିଦ କରାହେଲା। ତା ଆଗରୁ ବି କୁହା ହେଇଛି ପିଲାମାନଙ୍କୁ, ପିଲାମାନେ ଚାକୁ ଛୁରୀ ଏଇସବୁ ଜିନିଷ ଆଣିବ ନାହିଁ, ତମମାନଙ୍କୁ ବାର ବାର ମନା କରାହେଉଛି, କାହିଁକି ତମେ ଧରି ଆସୁଛୁ, ତଥାପି ତାଗିଦ କରାଗଲା ପିଲାମାନଙ୍କୁ ବୁଝିଲେ କି? ଭରତ ପର୍ଯ୍ୟାୟରେ ଏ ଭୁଲ ହେବ ନାହିଁ, ଏମ ପିଲାମାନଙ୍କୁ ମଧ୍ୟ କୁହାହେଇଛି ବୁଝିଲେ କି? ଆଗରୁ ବି କୁହାହେଉଛି, ଏବେ ମଧ୍ୟ କୁହାହେଉଛି। ଆଉ କ'ଣ କହିବି କୁହନ୍ତୁ ସାର୍। ଦ୍ୱିତୀୟ ପ୍ରଶ୍ନ ହେଲା, ପ୍ରଧାନ ଶିକ୍ଷକ ଯିଏକି ସ୍କୁଲର ଯିଏ ମୁଖ୍ୟ, ସେ ଅଧିକାଂଶ ସମୟ ସ୍କୁଲରେ ରହୁନାହାନ୍ତି ଅଭିଯୋଗ ଆସିଛି। ନାଇଁ, ସେ ବିଷୟ ମୁଁ କିଛି କହିପାରିବିନି ସାର୍। ଶୁଣ, ତାଙ୍କର ଅଫିସିଆଲ କାମ ଥାଉଛି, କ'ଣ ଥାଉଛି କ'ଣ ନାହିଁ, ସେ ବିଷୟରେ ସେ ଚାର୍ଜ ଦେଇକି ଯାଇଥାଉଛନ୍ତି। ଆମର ବି ସିନିୟର ଦିଦିମାନେ ଅଛନ୍ତି, ସେମାନେ ଚାର୍ଜ ନେଉଛନ୍ତି। ଆଜି ଯେହେତୁ ସେ ଛୁଟିରେ ଅଛନ୍ତି, ଆଉ ମୋତେ ଆଜି ଚାର୍ଜ ଦେଇଛନ୍ତି। ଆଜି ଆମର ସେ କ'ଣ ପାଇଁ ସାର୍, ମେଡ଼ିକାଲ ବିଷୟ ଗୋଟେ ଟ୍ରେନିଂ ଅଛି, ସେ ଯାଇଛନ୍ତି ସାର୍। ହେଲେ ଅଧିକାଂଶ ସମୟ ଛୁଟିରେ ରହୁଛନ୍ତି? ନାଇଁ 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 ନାଇଁ, ଅଧିକାଂଶ ସମୟ ଛୁଟିରେ ରହୁଛନ୍ତି ସେ କଥା ମୁଁ କହୁନି। ତ ସେ ଆପଣ ଯେଉଁ କୋଶ୍ଚିନ୍ଟା କଲେ, ସେ ରହୁନାହାନ୍ତି ବୋଲି, ସେ ଯାଉଥିବେ ଅଫିସିଆଲ କାମରେ ଯାଉଥିବେ, କ'ଣ କରୁଥିବେ ସେ ବିଷୟ ମୁଁ ଜାଣିନି ସାର୍। ଅଧିକାଂଶ ସମୟ ଏମିତି ଛୁଟିରେ ରହୁଛନ୍ତି? ଅଧିକାଂଶ ସେମିତି ନାହିଁ ତ। ଆଚ୍ଛା ସାର୍, ଆଉ ଗୋଟେ ତୃତୀୟ ଘଟଣା ହେଉଛି ଆପଣଙ୍କର ସ୍କୁଲରେ ଖାଇବା, ଯେ କି ସେଇଠି ଦେଖାହେଲା ମାଙ୍କଡ଼ ମାନେ ଖାଉଛନ୍ତି ସେ ଖାଇବା, ସେଇଟା ଶୁଣନ୍ତୁ ଆଜ୍ଞା, ସେ ଖାଦ୍ୟ ବିଷୟ ଆମର ହାତରେ ନାହିଁ। ଆଚ୍ଛା, ଯିଏ ଦାୟିତ୍ୱ ନେଇଛନ୍ତି ଏଣ୍ଟାୟର ବ୍ଲକଟି ଯାଏ ନେଇଛନ୍ତି, ବୁଝିଲେ ନା? ବିଭିନ୍ନ ପ୍ରକାର କମ୍ପ୍ଲେନ୍ ମଧ୍ୟ ଆସୁଛି, ସାର୍ ବି ଜାଣୁଛନ୍ତି, ଆମର ପ୍ରଶାସନ ସ୍ତରରେ ମଧ୍ୟ ଜାଣିଛନ୍ତି କେଉଁ ଭଳିଆ କ'ଣ ଖାଦ୍ୟ ଆସୁଛି, ବୁଝିଲେ ନାହିଁ? ତ ଏଇ ବିଷୟ ଆଗରୁ ମଧ୍ୟ କୁହାହେଉଛି ଯେ ସାର୍ ଦେଖନ୍ତୁ ଏଇଭଳିଆ, ଆଉ ପିଲାମାନେ ମଧ୍ୟ ଖାଉନାହାନ୍ତି, କ'ଣ ହେଉଛି କ'ଣ ନାହିଁ ସେମାନେ ଜାଣିଛନ୍ତି, ତାଙ୍କୁ ଯଦି ଭଲ ଲାଗୁନି ତାଙ୍କେ ଖାଉନାହାନ୍ତି। ସାର୍, ଆପଣ ଖାଦ୍ୟ ପରିମାଣିତ ସାର୍, ଆପଣ କେବେ ଖାଦ୍ୟ ମାନେ ଖାଇଛନ୍ତି କି? ହଁ, ଟେଷ୍ଟ କରିଛୁ। ଏବେ କ'ଣ ଖାଦ୍ୟ ଭଲ ଅଛି? ଶୁଣନ୍ତୁ, ଓଭରଅଲ୍ କହିବାକୁ ଗଲେ ଆମେ ଘରେ ଯେମିତି ଖାଉଛନ୍ତି ସେଇଭଳିଆ ଜିନିଷ ନାହିଁ, ବୁଝିଲେ ନାହିଁ? ଏବେ ଏବେ ପିଲାମାନେ ଘରେ ଯେମିତି ଖାଉଛନ୍ତି ସେଇଭଳିଆ ଜିନିଷ ତାଙ୍କୁ ଭଲ ଲାଗୁନି ତାଙ୍କେ ଖାଉନାହାନ୍ତି। ତ ଏଇ ବିଷୟ କୁହା ହେଇଛି ହେଲେ ମଧ୍ୟ ଫୋନ୍ ମଧ୍ୟ କରିକି ହେଡ଼ ସାର୍ ଆମର ଜଣେଇଛନ୍ତି, ଦେଖନ୍ତୁ ଆଜ୍ଞା ଆଉ ଟିକେ ପିଲାମାନେ ଖାଉନାହାନ୍ତି, ଆଉ ଭଲ ଟିକେ କରନ୍ତୁ, ବୁଝିଲେ ନାହିଁ? ଠିକ୍ ଅଛି, ଆଉ ବାକି ଆଉ କ'ଣ କହିବା, ଆଉ କୁହନ୍ତୁ। କମ୍ପ୍ଲେନ୍ ମଧ୍ୟ ହେଇଛି, ଆମ ପ୍ରଶାସନ ସ୍ତରରେ ମଧ୍ୟ ଜାଣିଥିବେ।
ସେହିପରି ବାରମ୍ବାର ଅଭିଯୋଗ ସତ୍ତ୍ୱେ ବ୍ଲକ ଶିକ୍ଷା ବିଭାଗ ମଧ୍ୟାହ୍ନ ଭୋଜନ ଯୋଗାଣ କରି ସଂସ୍ଥା ସହ ମଧୁ ଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଖାଦ୍ୟର ମାନରେ କୌଣସି ପରିବର୍ତ୍ତନ ହେଉନଥିବା ଅଭିଯୋଗ ହେଉଛି। କିଛିଦିନ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ଆସୁଥିବା ଚାଉଳକୁ ରାତି ସମୟରେ କଳା ବଜାରୀ କରୁଥିବା ସମୟରେ ବେଲଗୁଣ୍ଠା ପୋଲିସ ଏହି ଚାଉଳ ବୋଝେଇ ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପୋଲିସ କହିଥିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ।